ପ୍ରଣବ ବଳବନ୍ତରାୟ, ଯାହାଙ୍କର ଘର ଜମି ମପା ହେଉଥିଲା। ଜମି ମପା ହେଲା ଭିତରେ ମୁଁ ଯାହା ତହସିଲଦାରଠୁ ବୁଝିଲି, ମାପିବା କାର୍ଯ୍ୟ ସରିନି, ମପା ଚାଲିଛି। ତେଣୁ ସେ ମପା ଭିତରେ ସେ ଏତେ ତତ୍ପର କ'ଣ ପାଇଁ ମୁଁ ବୁଝିପାରୁନି। ଯଦି ତାଙ୍କର କିଏ ମାପିବାକୁ ଆପ୍ଲିକେସନ୍ ଦେଇଥିଲେ, କିଏ କ'ଣ କରିଥିଲେ, ସେଇଟା ତାଙ୍କର ବ୍ୟକ୍ତିଗତ କଥା ଏବଂ ଯିଏ ମାପିବାକୁ ଦେଇଥିଲେ ସିଏ ବି ତାଙ୍କର ବ୍ୟକ୍ତିଗତ ଆଭ୍ୟନ୍ତରୀଣ। କୌଣସି କାଗଜରେ ଆଜ୍ଞା ଲେଖା ହେଇନି କି ବିଧାୟକଙ୍କର କୌଣସି ପ୍ରତିନିଧି ଦେଇଥିଲେ ବୋଲି। ସେ ବାରମ୍ବାର ଆଜ୍ଞା କ'ଣ ପାଇଁ ବିଧାୟକଙ୍କର ପ୍ରତିନିଧି କାହିଁ ଏମିତି ଟାଣିକି କହୁଛନ୍ତି, ମୁଁ କିଛି ବୁଝିପାରୁନି। ଏତେ ଡର କାହିଁକି, ଚୋରଙ୍କର ଏତେ ଡର ବୋଲି ମୁଁ ପ୍ରଥମ ଥର ପାଇଁ ଶୁଣୁଛି। ସବୁଠୁ ବଡ଼ କଥା ହେଲା, ଯାହା ବି ହେଉ, ସେ ଯେତେବେଳେ ପଚାରିଲେ କିଛି ମିଡ଼ିଆକୁ ବର୍ତ୍ତମାନ ବିଧାୟକଙ୍କର ଜମି ଜମାର ଅଫିସର ଜମି ଜମାର ରେକର୍ଡ଼ ଜମି ଦେଖିବା ପାଇଁ, ସେଇଟା ତ ବ୍ୟକ୍ତିଗତ ମାମଲା। ଯାହା ହଉ, ଯେହେତୁ ଆପଣଙ୍କ ମାଧ୍ୟମରେ ଯଦି ସେ ଧର୍ମଶାଳାବାସୀ କିଛି କହୁଛନ୍ତି ଦେଖିବା ପାଇଁ, ମୁଁ ପୂର୍ଣ୍ଣ ପ୍ରସ୍ତୁତରେ ଅଛି ଦେଖିବା ପାଇଁ। କାରଣ ଆମେ ତାଙ୍କ ଭଳିଆ ଚୋର ନୁହେଁ। ସିଏ ଆପଣଙ୍କୁ ଖାଲି କାଗଜ ଦେଖିଲେ, ଆମେ ଦସ୍ତାବିଜ ସହିତ ଆଜ୍ଞା ଦେଖିବାକୁ ପ୍ରସ୍ତୁତ ଅଛୁ। ପ୍ରଥମତଃ ଆଜ୍ଞା ହେଲା ଯେଉଁଟା 373 କୁମାରୀର 373 ବାଇ 869, ସେଇଟା ଆଜ୍ଞା ପ୍ରଶାନ୍ତ କୁମାର ଜେନା ମୂଳ ଖାତା। ଆଜ୍ଞା ଏଇଠି ଦେଖନ୍ତୁ, ଆପଣଙ୍କ ପାଖରେ ଦେଖାଉଛି ଏବଂ ସେଇଟା ଆଜ୍ଞା ଏଇଠି କ୍ଲିଅରଲି ଆଜ୍ଞା ଲେଖା ହେଇଛି। ଦେଖନ୍ତୁ, 373 ପତିତ। ଆଜ୍ଞା ଏଇଠି କ୍ଲିଅରଲି ଆଜ୍ଞା ଦେଖନ୍ତୁ ପତିତ ଏବଂ କ୍ଲିଅରଲି ଆଜ୍ଞା ଦେଖନ୍ତୁ ପ୍ରଶାନ୍ତ କୁମାର ଜେନାଙ୍କର ସେଥିରେ ଆଜ୍ଞା ତାଙ୍କ ଜମି। ଏବଂ ସେଇ ଜମିରୁ ଆଜ୍ଞା ଆପଣମାନେ ସବୁ ତାକୁ ନେଇକି ଦେଖିପାରିବେ। ଚାରିଟି ଲୋକଙ୍କର ଆଜ୍ଞା ପଟ୍ଟା ହେଇସାରିଛି। ଚାରିଜଣ ଲୋକ କିଣିଛନ୍ତି ଆଜ୍ଞା। ଚାରିଟି ଲୋକଙ୍କର ସେଇ ଜମିରୁ ପଟ୍ଟା ହେଇସାରିଛି ଆଜ୍ଞା। ଭଲ କିନା ଦେଖନ୍ତୁ। ମୁଁ ତାକୁ ସବୁ ମିଡ଼ିଆକୁ ଦେଇଦେବ, ଦେଖିବେ ସମସ୍ତେ ତାକୁ ଇଏ କରିକି। ବର୍ତ୍ତମାନ ପ୍ରଶ୍ନ ଆଜ୍ଞା ଉଠୁଛି, ଯେଉଁ ପୂର୍ବତନ ବିଧାୟକଙ୍କର ଏତେ ତତ୍ପରତା, ମପାମାପି ତାଙ୍କର ସରିନି, ଯିଏ ବି ମାପିବାକୁ ଦେଇଥାଉ, ତାଙ୍କର ମପାମାପି ହେଉ, ସେ ଏତେ ତତ୍ପରତାରେ ଏତେ ବାଚଳିତ ହେଇକି ଯେଉଁ ପ୍ରଶ୍ନ ଯେଉଁ ପଚାରିଲେ ଆଜ୍ଞା, ତାଙ୍କର ଯେଉଁ ଘର, ମୁଁ ଯାହା ଶୁଣିଛି ଏବଂ ଯାହା ରେକର୍ଡ଼ ବର୍ତ୍ତମାନ ବାହାରୁଛି, ଚୋର କେବେ ବଞ୍ଚିପାରିବେନି ଆଜ୍ଞା। ଜଙ୍ଗଲ ଜମି, ଜଙ୍ଗଲ ଜମିରୁ ଆଜ୍ଞା ହେଲା ଓରିସିଟି ଏବଂ ଓରିସିଟିରୁ ସେଟା ହେଲା ଆପଣଙ୍କର ଆଉ ଗୋଟେ ଗୋକେଣେଶ୍ୱର ଟ୍ରଷ୍ଟ। ସେଠୁ ଆଜ୍ଞା ଆସିଲା। ତାକୁ ପତିତ କାହିଁକି କରାହେଲା, କେଉଁ ଉଦ୍ଦେଶ୍ୟରେ କରାହେଲା? ସେ ପତିତକୁ ତାପରେ ଆଜ୍ଞା ସେ ନାଁରେ ପଟ୍ଟାଟା କେମିତି ବାହାରିଲା ଏବଂ ସେଠି କେଉଁ ଉଦ୍ଦେଶ୍ୟରେ ସେମାନଙ୍କୁ ଘର କରିବାକୁ ଜାଗା ଦିଆହେଲା? ସେ ଓରିସିଟି କମ୍ପାନୀର ଆଜ୍ଞା ମାର୍ଫତଦାର କିଏ? ଓରିସିଟି କାହିଁ ସେଠି ଜାଗା କିଣିଛି? ଇଏ ସେଠି କାହିଁ ଯେଉଁ ନିଜେ ତାଙ୍କ ବୟାନରେ କହିଲେ ଯେ ଏଇଠି ମୁଁ ରହୁଛି, ଏଇ ଜାଗାରେ ରହୁଛି, ଯେଉଁ 814 ଯେଉଁ ପ୍ଲଟ୍ ରହୁଛି ଆଜ୍ଞା, ସେଇଟା ଆଜ୍ଞା ଦେଖିବାକୁ ଚାହୁଁଛି। ଦେଖନ୍ତୁ ଆଜ୍ଞା, ଇଏ ହେଉଛି ଓରିସିଟି କମ୍ପାନୀ। ଇଏ ଆଜ୍ଞା ଡଙ୍କାରୀରେ ଆଉ ଗୋଟେ ଜମି କିଣିଛି, ଗୋଟେ ଜଟ ପ୍ରଧାନ ଜଣେ ଆଦିବାସୀ ପାଖରୁ କିଣିଛି। ଯେଉଁ ଜଟ ପ୍ରଧାନ କି ଆଜି ସେ ଜଟ ପ୍ରଧାନ ଏମିତି କିଛି ଖୋଜି ଖୋଜି ଆମେ କେହି ପାଉନୁ। ଆପଣମାନେ ବି ଜଟ ପ୍ରଧାନ ଖୋଜି ପାରନ୍ତି, କେହି ନାହାନ୍ତି ଆଜ୍ଞା। ଏ ଜମି ପୁଣି ଆଜ୍ଞା ଦିଆ ହେଇଛି। ଏ ଜମିକି ଆପଣ କରିଛନ୍ତି, ଦଲିଲ କରିଛନ୍ତି ଆଜ୍ଞା ତାଙ୍କ ପାଖରେ ବସିଥିବା ବିଜୁ ଜନତା ଦଳର ସଭାପତି ଜଲଧର ମହାନ୍ତି। ଏଇଟା ଉପରେ ଆଜ୍ଞା ବର୍ତ୍ତମାନ ଗବେଷଣା ଚାଲିଛି। ବର୍ତ୍ତମାନ ତହସିଲରୁ ଏ ଡାଟା ବାହାରୁଛି। ଚୋର ଯିଏ ଚୋରି କରିଛନ୍ତି ନିଶ୍ଚୟ ଧରା ହେବେ ଆଜ୍ଞା। ମିଛୁଟାରେ ଝାଡ଼ି ବିଡ଼ି ହେଲେ କିଛି ହେବନି, ଜେଲ୍ ଯିବା ଥୟ ଚୋରଙ୍କର। ତେଣୁ ଜଲଧର ମହାନ୍ତି ଯିଏ ଅଛନ୍ତି ବିଜୁ ଜନତା ଦଳର ସଭାପତି, ସିଏ ଏଠି କେଉଁ ଆଧାରରେ ସେଲ୍ did କଲେ? ଏଠି ଜମି କିଛି ନାହିଁ, ସବୁ କିଛି ନାହିଁ। ଏବଂ ଏଥିରେ ଯେଉଁ ଖାତା ରେକର୍ଡ଼ ଯାହା ପଡ଼ିଛି ସବୁଗୁଡ଼ା ଆଜ୍ଞା ଆମେ ଷ୍ଟେଟମେଣ୍ଟ କାଢ଼ିଛୁ, ସବୁ କାଢ଼ିଛୁ, ଆପଣଙ୍କୁ ଦେଇଦେବୁ। ତହସିଲ ଅଫିସ ଆପଣମାନେ କାଢ଼ିବେ, ସବୁଗୁଡ଼ା ଅଛି। ଏବେକାର କରେଣ୍ଟଲି ଆଜ୍ଞା ଅଛି ଝାଟି ଜଙ୍ଗଲ, ତୈଳ ଜମି, ପାହାଡ଼ ଜମି। ଏଟା ଆଜ୍ଞା ନିର୍ଦ୍ଦିଷ୍ଟ ଗୋଟେ କ୍ରସରକୁ ସେମାନେ ଲିଜ୍ ଦେଇଛନ୍ତି। 10 ଏକରରୁ 5 ଏକର ଆସି ସାରିଲାଣି ବର୍ତ୍ତମାନ ଖାତାକୁ, ଆହୁରି 5.5 ଏକର ଉପରେ ଅଛି। ସେ ଯେଉଁ ଲିଜ୍ ଦେଇଛନ୍ତି, ସେ ଲିଜ୍ ଜନୈକ କ୍ରସର ପାଖରୁ ଦୀର୍ଘ 12 ବର୍ଷ ହେଲା 6 ଲକ୍ଷ ଲେଖା ଆମେ ଜାଣିବାକୁ ପାଇଛୁ ଆଣିକି 72 ଲକ୍ଷ ଏବଂ 12 ବର୍ଷ ହେଲା କି 8 କୋଟି 9 କୋଟି ଟଙ୍କା ଖାଇସାରିଲାଣି। ସେ ଯେଉଁ ମିଡ଼ିଆ ଆଗରେ ଯେଉଁ ଭୁଆଁ ବୁଲାଉଛନ୍ତି ଆଜ୍ଞା, ଏଟା ସମସ୍ତେ ଜାଣିଛନ୍ତି କହିଛି। ବାକି ରହିଗଲା ଆଜ୍ଞା, କାଲି ଆଜ୍ଞା ତାଙ୍କର ଆଉ ଜଣେ ସହକାରୀ ସହ ଅକ୍ଷୟ କୁମାର ନାୟକ ବୋଲି ଜଣେ ଜନୈକ କଣ୍ଟ୍ରାକ୍ଟର ବାଜବାଟି ପାଖରେ ଆଜ୍ଞା ତାଙ୍କର ମପା ହେଇଛି। ଆପଣ ଯାଆନ୍ତୁ ତହସିଲ ଅଫିସରେ, ତହସିଲଦାର ଆର ପଚାରି ପାରନ୍ତୁ। ଯେଉଁ କହିଲେ ତହସିଲଦାର କାହିଁ ତତ୍ପରତା ହେଉଛି ଆର ଆଜ୍ଞା, ଏଇଟା ଭାରତୀୟ ଜନତା ପାର୍ଟି ସରକାର ବାରମ୍ବାର କହୁଛି ଡବଲ ଇଞ୍ଜିନ୍ ସରକାର। ଗୋଟେ ଇଞ୍ଜିନରେ ଚୋର ଧରା ହେବ, ଗୋଟେ ଇଞ୍ଜିନରେ କାର୍ଯ୍ୟ କରାହେବ। ତେଣୁ ସେ ତତ୍ପରତା ହେବାର କୌଣସି କାର୍ଯ୍ୟ ନାହିଁ, ଧରା ହେବାଟା ଥୟ ଚୋରର। ଯେଉଁ ଅକ୍ଷୟ କୁମାର ନାୟକର ଆଜ୍ଞା କାଲି ବାହାରିଛି 44 ଡିସିମିଲି ଗୋଚର ଜମି, ତାକୁ କିଏ ଅଧିକାର ଦେଲା ଆଜ୍ଞା ସେ ବାଉଣ୍ଡ୍ରି ଭିତରେ ଗୋଚର ଜମି ଦେବାକୁ? ଏ ଅକ୍ଷୟ କୁମାର ନାୟକ କିଏ, ଜନୈକ ଠିକାଦାରର ତାଙ୍କର କ'ଣ ସମ୍ପର୍କ? ଆପଣମାନେ ସୋସିଆଲ ମିଡ଼ିଆରୁ ଭଲ ଭାବରେ କାଢ଼ିକି ଜାଣିପାରିବେ। ରାଉଣ୍ଡ ବୁଲେଇକି ଆଜ୍ଞା ଟିକେ ଦୟାକରି କହୁଛି, ଆପଣମାନେ ଦେଖିବେ। ତେଣୁ ଏ ଯେଉଁ ଚୋରି ନୀତି ଆଜ୍ଞା, ଏଇଟା ତାଙ୍କର ନୁହେଁ, ତାଙ୍କର ଏଇଟା ବଂଶଗତ। ତାଙ୍କ ସ୍ୱର୍ଗତ, ମୋ ନାଁ ଧରିବା ମୋତେ ବି ଭଲ ଲାଗୁନି, ସେଇଠୁ ଆରମ୍ଭ ହୋଇଛି। କାରଣ କାହାକୁ ଅଛପା ନୁହେଁ ଆଜ୍ଞା, world wide scam, Gangapatna world wide scam ଆଜ୍ଞା। ତାଙ୍କର ଏଇଟା ବ୍ଲଡ୍ ଜେନେରେସନ୍ କାମ, ଜମି ଦୁର୍ନୀତି, ଜମି ଚୋରି କରିବା। ଗଙ୍ଗାପାଟଣାରୁ ଚୋରି କରି ଆସି ଲାଡ଼ ଛାଡ଼ି ନଥିଲା, ଏଇଠି ଚୋରି ଆହୁରି କରୁଛନ୍ତି। ଆହୁରି ଗୋଟେ କଥା କହି, ପାଖରେ ବସିଛନ୍ତି ଭାଇ ସର୍ବେଶ୍ୱର ଭାଇ, ମିଛ କେସ୍ରେ ଜେଲରେ ପୁରା ହଉଥିଲା ଆଜ୍ଞା। ଏଇନେ ତାଙ୍କର କାହିଁ ଅସୁବିଧା ହେଉଛି ସତ କେସ୍ରେ ଆଜ୍ଞା? ରୁଖା ଉପରେ ସୁନ୍ଦୁରିଆ ପଞ୍ଚାୟତରେ ଯେଉଁ 2 ଏକର ଆଜ୍ଞା ଜମି ଅଛି, ଯୋଉ ଇଟା ଭାଟି ଦିଆହେଇଛି, ସେଠି କୌଣସି କ'ଣ ଆଧାରରେ? ସେ ଜମିକି ଆଜ୍ଞା ଲିଜ୍ରେ ଦିଆହେଇଛି। ମୋତେ ଟିକେ ଆପଣମାନେ ବୁଝନ୍ତୁ, କୁହନ୍ତୁ, ଆପଣମାନେ ଆସିବା ପୂର୍ବରୁ ସେ ବିଷୟରେ ବି ତାଙ୍କୁ ଟିକେ ପଚାରିବା କଥା, ସେ ଜମିକି କାହିଁକି ଦିଆହେଇଛି? ଯୋଉଠି ଧର୍ମଶାଳାରେ ଆଜି ଦିନରେ ଆଜ୍ଞା ଗୋଟେ ସାଧାରଣ ଭତ୍ତା, ସାଧାରଣ ଭୂମିହୀନଟେ ଜମି ପାଇପାରୁନି ଆଜ୍ଞା। ଆପଣ ଯିବେ, ବୁଝିବେ, ପରସେଣ୍ଟେଜ 80% ଏଭବ ଆଜ୍ଞା ଭୂମିହୀନ ବିଜୁ ଜନତା ଦଳ ସରକାର ପ୍ରଣବ ବଳବନ୍ତରାୟ ଶାସନ ବେଳକୁ ପାଇପାରୁନି। ସିଏ ଆଜ୍ଞା କୋଉ ସ୍ୱାର୍ଥରେ 2 ଏକର ଜମିଟାକୁ ନିଜ ନାଁରେ ଆଜ୍ଞା ସେଲ୍ଡି ଇଏ କରିଲେ?